ଋଣ ଉଠାଇ ଲକ୍ଷ ଲକ୍ଷ ଟଙ୍କା ହଡପ ମହିଳା ବୟନ କେନ୍ଦ୍ରର ପୂର୍ବତନ ସମ୍ପାଦକ ଜାଲିଆତି କରିଥିବା ଅଭିଯୋଗ ଟଙ୍କା ପରିଶୋଧ ପାଇଁ ବୁଢ଼ାକାରକୁ କୋର୍ଟ ନୋଟିସ ପୂର୍ବତନ ସମ୍ପାଦକ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ଚବିଶ ବର୍ଷ ସ୍ଥିର ସରକାର ଦୁର୍ନୀତି ବିରୋଧୀ ଆଭିମୁଖ୍ୟ ଉପରେ ପ୍ରଶ୍ନ ଗରିବ ବୁଣାକାରକୁ ନ୍ୟାୟ ଦେବାରେ ବିଫଳ ସରକାର ଚିନ୍ତାରେ ଋଣ ଜାଲିଆତିର ଶିକାର ଏକାଅଶୀ ବୁଣାକାର ପରିବାର ଋଣ ପରିଶୋଧ କରିବାକୁ କୋର୍ଟ ନୋଟିସ୍ ପାଇବା ପରେ ଆନନ୍ଦପୁର ଉପଖଣ୍ଡ ଅତା ଗାଁର ବୁଣାକାରଙ୍କ ନିଦ ହଜିଛି କେବେ ବ୍ୟାଙ୍କ ଯାଇ ନାହାନ୍ତି କି ଋଣ ଆବେଦନ କରିନାହାନ୍ତି କିନ୍ତୁ ଋଣ ଶୁଝିବାକୁ ଆସିଛି ନୋଟିସ୍ 2016-2018 ମଧ୍ୟରେ ଗରିବ ବୁଣାକାରଙ୍କ ସରଳତାର ସୁଯୋଗ ନେଇ ବୟନ କେନ୍ଦ୍ରର ପୂର୍ବତନ ସମ୍ପାଦକ ଅକ୍ଷୟ ପାଗଲ ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗ କରିଛନ୍ତି ବୁଣାକାର ପକ୍କାଘର ଯୋଜନା ସ୍ୱାସ୍ଥ୍ୟ ବୀମା ତନ୍ତ ଯୋଗାଇବା ବାହାନା କରି ନିରୀହ ମହିଳାଙ୍କଠାରୁ ଲୋନ୍ ଫର୍ମରେ ଦସ୍ତଖତ କରାଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ହାତ କରି ଏଭଳି ଜାଲିଆତି କରିଥିବା ଅଭିଯୋଗ ହୋଇଛି ତୁମର ୱାର୍ଡ଼ ସେଟ୍ ଆସିଛି ଏମିତି ସେ ଆମ କତିରୁ ଦସ୍ତଖତ ନେଇଯାଏ ଏଇଠି ଗୋଟେ ଦସ୍ତଖତ ଦିଅ ସେ ସେକ୍ରେଟେରୀ ଅଛି ଆମେ ସେ ଯାହା କହୁଛି ଆମେ ଦସ୍ତଖତ ନ କରିବୁ କାହିଁକି ଆମେ ଦସ୍ତଖତ କରିଦେବୁ ମୁଁ ତ ଲୋନ୍ ଉଠେନି ମୋ ନାଁରେ ଅକ୍ଷୟ ପାଗଳ ଲୋନ୍ ଉଠେଇଛି 50,000 ଲୋନ୍ ନୋଟିସ୍ ଆସିଛି ଏବେ ଚାହୁଁଛନ୍ତି ସେଇଟା ନ୍ୟାୟ ମିଳୁ ସେ ପଇସା କେମିତି ସେଇଟା ଚୁକ୍ତି ସିଏ କରୁ ଆମେ ଏଇଟା ନ୍ୟାୟ ଚାହୁଁଛୁ ସେ 81 ଜଣଙ୍କ ନାଁରେ ମୁଦ୍ରା ଲୋନ୍ କରି 50,000 ଟଙ୍କା ଖାଇଯାଇଛନ୍ତି ତାଙ୍କ ନାଁରେ ଫଲ୍ସ ମାନେ ତା ନାଁରେ ଏକାଉଣ୍ଟ କରି ପାସ୍ବୁକ୍ ରଖିଛି ଏଟିଏମ୍କୁ ରଖିଛି ଆଉ ଏଇ ଯେଉଁ ଲୋନ୍ କଥା କହୁଛନ୍ତି ଏ ଲୋନ୍ କଥାରେ ଯେତେବେଳେ ନୋଟିସ୍ ହୁଏ ଅକ୍ଷୟ ପାଗଳ ବ୍ୟାଙ୍କକୁ ଯାଇକି ବ୍ୟାଙ୍କରେ ହାତ କରିକି ସେଗୁଡ଼ା ସବୁ ନୋଟିସ୍ ଗୁଡ଼ା ଚାପି ଦିଏ ଅଭିଯୁକ୍ତ ଅତା ମହିଳା ବୁଣାକାର ସମବାୟ ସମିତିର ବହିଷ୍କୃତ ପୂର୍ବତନ ସମ୍ପାଦକଙ୍କ କଳାକାରନାମାରେ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି 2016-17 52 ଜଣ 2017-18 ଆର୍ଥିକ ବର୍ଷରେ 44 ଜଣ ବୁଣାକାରଙ୍କ ନାଁରେ ମୁଦ୍ରା ଯୋଜନାର ଘସିପୁରା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ 50,000 ଟଙ୍କା ଲେଖାଏଁ ଋଣ ଉଠାଯାଇଥିଲା ସେମାନଙ୍କ ମଧ୍ୟରୁ 15 ଜଣ ଋଣ ଶୁଝିଥିବା ବେଳେ ବାକି 81 ଜଣଙ୍କ ମୁଣ୍ଡରେ ଏବେ ବି ଋଣ ଗଡ଼ୁଛି ପୂର୍ବରୁ ବ୍ୟାଙ୍କ କର୍ମଚାରୀଙ୍କ ହାତ କରି ଅକ୍ଷୟ ପାଗଳ ବ୍ୟାଙ୍କ ନୋଟିସ୍କୁ ଅକ୍ଷୟ ଚାପି ଦେଉଥିବା ବୁଣାକାର କହିଛନ୍ତି ଏବେ କୋର୍ଟ ନୋଟିସ୍ ଆସିବା ପରେ ଦୁର୍ନୀତିର ପର୍ଦ୍ଦାଫାସ ହୋଇଛି ଏପଟେ ଅଭିଯୋଗ ଖଣ୍ଡନ କରିବା ସହିତ ଋଣ ବିଷୟରେ ସେ କିଛି ଜାଣିନାହାନ୍ତି ବୋଲି ସଫେଇ ଦେଇଛନ୍ତି ପୂର୍ବତନ ସମ୍ପାଦକ ଅକ୍ଷୟ କୁମାର ପାଗଳ ଆଜ୍ଞା ସେ ପେପର ଫେପର ଆମେ କିଛି ପଢ଼ିନୁ କି ଜାଣିନୁ ଦସ୍ତଖତ ଦେଇଦେଇଛୁ ଦସ୍ତଖତ ସମ୍ପର୍କ ଥିଲା ବିଶ୍ୱାସରେ ଦେଇଦେଇଥିଲୁ ଆଉ ତାପରେ ଏବେ ମୋର ନାଁରେ ନୋଟିସ୍ ଆସିଛି 50,000 ଲୋନ୍ରୁ 56,000 ହୋଇଛି ମାନେ ବ୍ୟାଙ୍କ ଲୋନ୍ କରିଛନ୍ତି ବ୍ୟାଙ୍କ ଲୋନ୍ କରିଛନ୍ତି ସେମାନଙ୍କର ଯାହାର ଆବଶ୍ୟକ ଯେଉଁ ସମୟରେ ଥିଲା ସେ ସମୟରେ ଲୋନ୍ କରିଛନ୍ତି ମୋର କ'ଣ ଅଛି ସେଥିରେ କହିବାରେ 3-4 ବର୍ଷ ହେଲା ସୋସାଇଟି ବନ୍ଦ ହେଇଯାଇଛି ଡିସ୍ପ୍ୟୁଟ୍ ଚାଲିଛି ମୋ ବିରୁଦ୍ଧରେ କିଛି କ'ଣ କହୁଥିବେ ମୁଁ ଆଉ ତ ଜାଣିନି କିଛି ମାନେ ସେ ଏଇ ଡିସ୍ପ୍ୟୁଟ୍ ନେଇକି ମାନେ ତା ଏଗେନେଷ୍ଟରେ ବର୍ତ୍ତମାନ ଟ୍ରିବ୍ୟୁନାଲ୍ ହେଇଛି ଯେଉଁ ଇଲିଗାଲି ବହିଷ୍କାର କରାହେଇଛି ତା ଏଗେନେଷ୍ଟରେ ଟ୍ରିବ୍ୟୁନାଲ୍ ହେଇଛି କେସ୍ ଚାଲିଛି ମୋ ପିରିୟଡ୍ କାହାର କେତେବେଳେ ଲୋନ୍ ହେଇଥିବ ମୁଁ କିନ୍ତୁ କହିପାରିବି ତା ଡେଟ୍ ଦେଖିଲେ ଜାଣିବିନି ସାର୍ ଅଭିଯୁକ୍ତ ଅକ୍ଷୟ ପାଗଳ ସମବାୟ ସମିତିରେ ଅନିୟମିତତା ଅଭିଯୋଗରେ 2021 ଜାନୁଆରୀରେ ନିଲମ୍ବିତ ହୋଇଥିଲେ ଦୋଷ ପ୍ରମାଣିତ ହେବା ପରେ ଅଗଷ୍ଟ ମାସରେ ତାଙ୍କୁ ପଦରୁ ବହିଷ୍କୃତ କରିଥିଲେ ଉଚ୍ଚ କର୍ତ୍ତୃପକ୍ଷ ଘଟଣାର ସରଜମିନ୍ ତଦନ୍ତ ଦାବି କରିବା ସହିତ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ ରାଜ୍ୟରେ ଦୁର୍ନୀତି ବିରୋଧରେ ନାରା ଦେଇଥିବା 24 ବର୍ଷ ସ୍ଥିର ସରକାର ଗରିବ ବୁଣାକାରକୁ ନ୍ୟାୟ ଦେବେ ତ ଆନନ୍ଦପୁର ସତ୍ୟଜିତ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।